ଗାଇସ୍, ଚାଲନ୍ତୁ ଆଜି ବନେଇବା ଜିରା ରାଇସ୍। ଜିରା ରାଇସ୍ ତ ବନେଇବା ବହୁତ ଇଜି ଆଉ ସିମ୍ପଲ୍। ଆଉ ଯଦି ଆପଣମାନଙ୍କର ପଖାଳ ତ ରହିଅଛି, ତାକୁ ନଷ୍ଟ ନ କରି ଏମିତି ଜିରା ରାଇସ୍ ବନାନ୍ତୁ। ଖାଇବାକୁ ଯେମିତି ଟେଷ୍ଟି ଆଉ ସେମିତି ହେଲ୍ଦି ମଧ୍ୟ। ଆଉ ବହୁତ ସିମ୍ପଲ୍ ତ, ବେଶୀ ବି କିଛି ଜିନିଷ ଆବଶ୍ୟକ ନାହିଁ। କମ୍ ଜିନିଷରେ ବି ଏଇଟା ବନିଯିବ। ଆଉ ବାସ୍ନାରେ ତ ଖାଇଦେବେ। ଆଉ କ'ଣ କି ବାସ୍ନା, ପ୍ରାୟ ସେମିତି ଘିଅର ଯେଉଁ ବାସ୍ନା। ଜିରା ରାଇସ୍ ପାଇଁ ମୁଁ ଏଠି ଘିଅ ନେଇଛି। ତାକୁ ଗରମ କରିଦେଇ ସେଥିରେ ପକେଇଲି ମୁଁ ଡାଲଚିନି, ତେଜପତ୍ର, ଲଙ୍କା ଆଉ ଜିରା। ତାପରେ ପକେଇଦେଲି ଭାତ। କି ବାସ୍ନା ଆସିଲା! ତାପରେ ବାସ୍ନା ଏମିତି ଯେ ଗାଁ ମହକିବ। ମହକିବା ସହିତ ଆପଣମାନଙ୍କର ଇଚ୍ଛା ହେବ ଆହୁରି ମଧ୍ୟ ଖାଇବାକୁ ଏମିତି ରାଇସ୍। ଜିରା ରାଇସ୍ ତ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ବି ଏମିତି ଭାତକୁ ଜିରା ରାଇସ୍ କରିକି ଖାଆନ୍ତୁ। ଆଉ ବହୁତ ଟେଷ୍ଟି। ଟେଷ୍ଟି ଯେମିତି ଖାଇବା ତ ବନେଇବା ବି ସେମିତି ଇଜି। ଆପଣମାନେ ବି ଏମିତି ସିମ୍ପଲ୍ ଆଉ ଇଜି ରେସିପି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଇଜି ରେସିପି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye guys.